ନମସ୍କାର। ଆଜିର କାହାଣୀ ଚୈତନ୍ୟ ଉଦୟ। ଜଣେ ନାସ୍ତିକ ବିଦ୍ୱାନ ଥିଲେ। ଈଶ୍ୱର ନାହାନ୍ତି ବୋଲି ତାଙ୍କ ତର୍କ ଦ୍ୱାରା ସେ ସମସ୍ତଙ୍କୁ ପରାସ୍ତ କରିପାରୁଥିଲେ। ଦିନେ ସେ ଗୋଟିଏ ପୁଡ଼ା ବିହନ ପାଇଲେ, କଳା ରଙ୍ଗର ଛୋଟ ଛୋଟ ମଞ୍ଜି। ବିଦ୍ୱାନ ଜଣକ ସେସବୁକୁ ଫୋପାଡ଼ି ଦେବାକୁ ବସିଥିଲେ, କିନ୍ତୁ ତାଙ୍କ ପତ୍ନୀ କହିଲେ, "ଫିଙ୍ଗ ନାହିଁ, ଦିଅ, ବଗିଚାରେ ବୁଣିଦେବେ, ଦେଖିବା କି ଗଛ ହେଉଛି।" କିଛି ଦିନ ପରେ ଗଛ ବାହାରିଲା। ସମସ୍ତଙ୍କୁ ଚକିତ କରି ସେଥିରେ ଫୁଟିଲା ସୁବାସିତ ଏବଂ ଅତ୍ୟନ୍ତ ଆକର୍ଷଣୀୟ ରଙ୍ଗର ଅନେକ ଫୁଲ। ବିଦ୍ୱାନକୁ ବଗିଚାକୁ ଡାକି ତାଙ୍କ ପତ୍ନୀ ଫୁଲ ଦେଖାଇଲେ। ତାହା ଦେଖିବା ପରେ ହଠାତ୍ ନାସ୍ତିକ ବିଦ୍ୱାନଙ୍କ ମନରେ ଜାତ ହେଲା ଅପୂର୍ବ ଭାବାନ୍ତର। ବର୍ଷ ବର୍ଷ ଧରି ସେ ପୋଷଣ କରି ଆସିଥିବା ଧାରଣା ଯେମିତି ଭୁଷୁଡ଼ି ପଡ଼ିଲା। ସେ ନିଜ ପତ୍ନୀଙ୍କୁ କହିଲେ, "ଆଜି ମୁଁ ବୁଝିପାରୁଛି ଯେ ନାସ୍ତିକ ଭାବେ ମୁଁ ଯେତେବେଳେ ଯୁକ୍ତି କରିଥାଏ, ସେତିକି ବେଳେ ମୁଁ କେବଳ ବୀଜକୁ ଦେଖି ତାର ଆଧାରରେ ଯୁକ୍ତି କରିଥାଏ। ଗୋଟିଏ ବୀଜକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଲେ ବି ତା ଭିତରେ କୌଣସିଠାରେ ଏଇଭଳି ଆକର୍ଷଣୀୟ ଫୁଲର ସମ୍ଭାବନା ଦିଶିନଥାଏ। କିନ୍ତୁ ଦେଖ, ସେହି ବୀଜ ଭିତରେ ଲୁକାୟିତ ଥାଏ ବୋଲି ତ ପୁଷ୍ପଟିତ ହୋଇପାରେ। ଆଜି ବୁଝିଲି, ମୋ ଜ୍ଞାନ କେବଳ ବୀଜକୁ ନେଇ ଗବେଷଣା କରିବାର ଜ୍ଞାନରେ ସୀମିତ। ଆଜି ବୁଝିଲି, ଈଶ୍ୱରଙ୍କର ସତ୍ତା ଏତେ ଗଭୀର ସ୍ଥଳରେ ରହିଛି, ଯେଉଁଠି ମଣିଷର ଜ୍ଞାନ ପହଞ୍ଚି ପାରିବା କଷ୍ଟକର ବ୍ୟାପାର।" ଏହି କାହାଣୀ ଆପଣଙ୍କୁ ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଆପଣ ଧନୀ ହେବାକୁ ଚାହୁଁଥିଲେ ଆମର ଦ୍ୱିତୀୟ ଚ୍ୟାନେଲ୍ ରିଚ୍ ଡାଡ୍ ଗୁରୁକୁଳକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି କାହାଣୀ ପ୍ରତ୍ୟେକ ଦିନ ଶୁଣିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ମୁଁ ପୁଣି ଶୀଘ୍ର ଆସୁଛି ଆଉ ଗୋଟିଏ କାହାଣୀ ସହିତ। ନମସ୍କାର।